ଜୁନାଗଡ଼ରେ ଶିବାୟ ନାମକ ଜଣେ ପାଠୁଆ ଯୁବକ ରହୁଥିଲା। ତାକୁ କିଛି କାମଧନ୍ଦା ନ ମିଳିପାରିବାରୁ ସେ ଅଟୋରିକ୍ସା ଚଲାଉଥିଲା। ସେ ଗଲା 3 ବର୍ଷ ହେଲା ଅଟୋରିକ୍ସା ଚଲେଇବାର କାମ କରୁଥିଲା। ଆଉ ସେଥିରୁ ଯାହା ରୋଜଗାର ହେଉଥିଲା ସେଥିରେ ନିଜ ଘର ଚଳାଉଥିଲା। ଗୋଟିଏ ଦିନ ଶିବାୟ ତାର ଅଟୋରିକ୍ସା ନେଇ ଚା ଦୋକାନ ପାଖରେ ଠିଆ ହୋଇଥିଲା। ସେତେବେଳେ ସେଠାରେ ଜଣେ ଲୋକ ଆସି ପହଞ୍ଚିଲା। ଆରେ ରିକ୍ସାବାଲା ଭାଇ, ଟିକେ ଯିବ, ମତେ ମୋ ଘରେ ଛାଡ଼ିଦବ। ଆଜ୍ଞା କୁହନ୍ତୁ, ଆପଣଙ୍କ ଘର କୋଉଠି? ମୁଁ ଏଇ ଏବେ ନେଇକି ଛାଡ଼ିଦେବି। ଆରେ ମୁଁ କେମିତି ଜାଣିବି ମୋ ଘରଟା କୋଉଠି? ମତେ ତ କେବଳ ମୋ ଘରକୁ ଯିବାର ଅଛି। ଚାଲ ଚାଲ, ମତେ ନେଇକି ମୋ ଘରେ ଛାଡ଼ିଦିଅ। ଆଜ୍ଞା ଆପଣ ଏ କେମିତିକା କଥା କହୁଛନ୍ତି? ମୁଁ କେମିତି ଜାଣିବି ଯେ ଆପଣଙ୍କ ଘର କୋଉଠି? ଆଉ ଆପଣଙ୍କୁ କୋଉଠି ଯିବାର ଅଛି ଦୟାକରିକି ମତେ କୁହନ୍ତୁ। ଶିବାୟ ସେ ଲୋକ ସହିତ କଥା ହେଉଥିଲା। ସେତେବେଳେ ସେଠାରେ ବସିଥିବା ଜଣେ ଲୋକ ଶିବାୟକୁ କହିଲା, ଆରେ କଣ ତମେ ଏ ପାଗଳ ବୁଦ୍ଧିରେ ପଡ଼ିଛ? ଆରେ ଲୋକଟା ଗୋଟେ ପାଗଳ ଅଟେ। ସବୁଦିନ ଲୋକମାନଙ୍କୁ ଏମିତି ହଇରାଣ କରେ। ଏଇ ଲୋକଟାକୁ ଶୀଘ୍ର ଘଉଡ଼ାଅ ଆଉ ନିଜ କାମରେ ଯାଅ। ନାଇଁ ନାଇଁ, ମୁଁ ୟାଙ୍କୁ କାହିଁକି ମାରିବି ଯେ? ଠିକ୍ ଅଛି, ଯଦି ଏମିତିକା କଥା ତାହେଲେ ମୁଁ ଯିବି। ଏତିକି କହି ଶିବା ସେଠାରୁ ଯିବାକୁ ଲାଗିଲା। ଆଉ ସେତେବେଳେ ହଠାତ୍ ସେ ଲୋକଟି ଶିବାୟକୁ ଅଟକେଇବାକୁ ଚେଷ୍ଟା କଲା। ମୁଁ ତମକୁ କଣ କହୁଛି ବୁଝିପାରୁନ? ମତେ ନେଇକି ମୋ ଘରେ ଛାଡ଼ିଦିଅ। ମତେ ମୋ ଘରକୁ ଯିବାର ଅଛି। ସେ ଲୋକଟି ଏବେ ଶିବାୟ ପାଖରେ ଜିଦ୍ ଧରିବାକୁ ଲାଗିଲା। କଣ ଆପଣଙ୍କ ଭିତରୁ କିଏ କହିପାରିବେ କିମ୍ବା ଜାଣିଛନ୍ତି ୟାଙ୍କ ଘର କୋଉଠି? ମୁଁ ୟାଙ୍କୁ ନେଇକି ୟାଙ୍କ ଘରେ ଛାଡ଼ିଦେବି। ଆରେ ଭାଇ, ୟାଙ୍କର କିଛି ଘର ନାହିଁ। ଆରେ ଇଏ ତ ଏଇ ପାଖରେ ଥିବା ଝୁମ୍ପୁଡ଼ିରେ ସେମିତି ପଡ଼ି ରହିଥାଏ। ତା ଛଡ଼ା ୟାର ଆଉ କିଛି ବି ଠିକଣା ନାହିଁ। ତାପରେ ଶିବାୟ ସେ ଲୋକକୁ ନିଜ ଅଟୋରିକ୍ସାରେ ବସେଇ ନେଲା। ତାପରେ ଶିବାୟ ସେ ଲୋକକୁ ତା ଝୁମ୍ପୁଡ଼ି ପାଖକୁ ନେଇ ଆସିଲା। ଏଇ ଦେଖନ୍ତୁ, ଆପଣ ଆପଣଙ୍କ ଘରେ ଆସି ପହଞ୍ଚିଗଲେ। ନାହିଁ, ଏଇଟା ତ ମୋ ଘର ହେଇପାରିବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଛାଡ଼ି ଦେଇ ଆସୁଛି। ସନ୍ଧ୍ୟା ସମୟ ହେଇ ଆସିଥିଲା। ଶିବାୟ ଏବେ ସେ ଲୋକକୁ ତା ଝୁମ୍ପୁଡ଼ି ଭିତରକୁ ନେଇ ଆସିଲା ଆଉ ତାକୁ ନେଇକି ତା ଖଟରେ ଶୁଆଇ ଦେଲା। ଆରେ ମତେ ଏଇଠି କାହିଁକି ଛାଡ଼ି ଦେଇ ଯାଉଛ? ମୁଁ ଏଇଠି ରହିବିନି। ଆରେ ମୁଁ ଆପଣଙ୍କୁ କୁଆଡ଼େ ବି ଛାଡ଼ିକି ଯାଉନି। ଆପଣ ଆରାମସେ ଶୋଇ ପଡ଼ନ୍ତୁ। ଏବେ ଶିବା ସେ ପାଖରେ ପଡ଼ିଥିବା ଗୋଟିଏ ଚୌକିରେ ବସି ପଡ଼ିଲା ଆଉ ସେ ଲୋକଟି ନିଶ୍ଚିନ୍ତରେ ଶୋଇ ପଡ଼ିଲା। ମୁଁ ଭାବୁଛି ଏଇଟା ହିଁ ମତେ ଯିବାକୁ ଠିକ୍ ସମୟ। ସେମିତିରେ ବି ବହୁତ ଡେରି ହେଇଗଲାଣି। ଶିବା ଏବେ ସେଠାରୁ ଯିବାକୁ ଚିନ୍ତା କରୁଥିଲା। ସେତେବେଳେ ବହୁତ ଜୋରଦାର ବର୍ଷା ଆରମ୍ଭ ହୋଇଗଲା ଆଉ ଲଗାତାର ବହୁତ ସମୟ ପର୍ଯ୍ୟନ୍ତ ବର୍ଷିବାକୁ ଲାଗିଲା। ଏବେ ମତେ ଆଉ ଲାଗୁନି ଯେ ମୁଁ ଆଜି ରାତିକ ଭିତରେ ଏଠାରୁ ଯାଇପାରିବି। କାଲି ହିଁ ମତେ ବାହାରି ଯିବାକୁ ପଡ଼ିବ। ଏବେ ଶିବାୟ ସେ ଖଟ ତଳେ ଗୋଟିଏ କପଡ଼ା ପାରିକି ସେଠାରେ ଶୋଇ ପଡ଼ିଲା। ଅଧା ରାତି ହୋଇସାରିଥିଲା ଆଉ ସେତେବେଳେ ସେ ଲୋକଟି ଜୋରେ ଜୋରେ ଚିଲେଇବାକୁ ଲାଗିଲା। ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୁଁ କୁଆଡ଼େ ବି ଯିବିନି। ଏଇଟା ମୋର ଘର, ଆଉ ମୁଁ ଏଇଠି ମୋ ଘରେ ରହିବି। ଏବେ ଶିବାୟର ନିଦ ଭାଙ୍ଗିଗଲା। କଣ ହେଲା ଆପଣଙ୍କର? କଣ ହେଲା? ଆପଣଙ୍କୁ କେହି ବି ଧରୁନାହାନ୍ତି। ଆପଣ ବିଲକୁଲ ଆରାମରେ ଶୋଇଛନ୍ତି। ହେଇ ଦେଖନ୍ତୁ। ଏବେ ସେ ଲୋକଟି ନିଦରୁ ଉଠି ପଡ଼ିଲା ଆଉ ଶିବାୟକୁ ଦେଖିକି ତାକୁ କୁଣ୍ଢେଇ ପକେଇଲା ଆଉ ବହୁତ ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ଚୁପ୍ ହେଇଯାଆନ୍ତୁ, ଆପଣ ଚୁପ୍ ହେଇଯାଆନ୍ତୁ। କୁହନ୍ତୁ, ଆପଣଙ୍କର କଣ ଅସୁବିଧା ହେଇଛି? ନିଶ୍ଚୟ ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି। ମୋର ନାଁ ପ୍ରତାପ ଚନ୍ଦ୍ର। ବହୁତ ବର୍ଷ ତଳେ କିଛି ଗୁଣ୍ଡା ମୋର ସବୁ କିଛି ମୋଠୁ ଛଡ଼େଇ ନେଲେ। ମୋ ଘର, ମୋ ଧନ ସମ୍ପତ୍ତି ସବୁ କିଛି ଛଡ଼େଇ ନେଲେ ଆଉ ମତେ ମୋ ଘରୁ ବାହାର କରିଦେଲେ। ଆଉ ସେ ଲୋକମାନେ ଆଜି ପର୍ଯ୍ୟନ୍ତ ମୋ ଝିଅକୁ ବନ୍ଦୀ କରିକି ରଖିଛନ୍ତି। କଣ ଆପଣ ସତ କହୁଛନ୍ତି? ହଁ, ମୁଁ ଜଣେ ଜଣାଶୁଣା ବ୍ୟାପାରୀ ଥିଲି। ଗୋଟିଏ ଦିନ ମୂଲଚାଲ କରୁଥିବା ସମୟରେ କିଛି ଗୁଣ୍ଡାମାନେ ମୋ ସହିତ ମୂଲଚାଲ କଲେ। କିନ୍ତୁ ଏକଥା ମୁଁ ଆଗରୁ ଜାଣିନଥିଲି ଯେ ସେମାନେ ଗୋଟେ ଗୋଟେ ଗୁଣ୍ଡା ଥିଲେ। ପଛରେ ଯେତେବେଳେ ସେମାନେ ମୋ ସହିତ ଛଳ କପଟ କଲେ, ସେତେବେଳେ ମୁଁ ସେମାନଙ୍କର ଅସଲିୟତା ଜାଣିବାକୁ ପାଇଲି। ଆରେ ଇଏ ତ ଆପଣଙ୍କ ସହିତ ବହୁତ ଖରାପ ହେଇଛି। ସମସ୍ତେ ମତେ ଗୋଟେ ପାଗଳ ବୋଲି ଭାବନ୍ତି, କିନ୍ତୁ କେହି ବି ମୋ ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତିନି। ମୁଁ ପୁଣି ଥରେ ମୋର ସବୁ କିଛି ଫେରି ପାଇବାକୁ ଚାହେଁ, ଯାହା ବି କିଛି ସେ ଗୁଣ୍ଡାମାନେ ମୋଠୁ ଛଡ଼େଇ ନେଇଛନ୍ତି। କଣ ଆପଣଙ୍କର ପୁଅ ଏବେ ବି ତାଙ୍କ ପାଖରେ ଅଛି? ହଁ, କାହିଁକି ନା ମୋ ପୁଅ ନାଁରେ ମୁଁ ଯେତେ ବି ସମ୍ପତ୍ତି ବାଡ଼ି କରିଥିଲି, ସେ ସବୁକୁ ମୋ ପୁଅ ସେମାନଙ୍କୁ ଦେଲା। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସେ ଲୋକମାନେ ତାକୁ ବନ୍ଦୀ କରିକି ରଖିଛନ୍ତି, ଯାହାଦ୍ୱାରା କି ସେମାନେ ତାଠାରୁ ସବୁ ସମ୍ପତ୍ତି ବାଡ଼ି ନେଇଯିବେ। ଏସବୁ ଶୁଣିକି ମତେ ବହୁତ ରାଗ ଲାଗୁଛି। ମୁଁ ନିଶ୍ଚିତ ଆପଣଙ୍କ ପାଇଁ କିଛି କରିବି। କିନ୍ତୁ ପୁଅ, ତମେ ଏକୁଟିଆ ମୋ ପାଇଁ କଣ କରିବ? ଯେମିତି ସେମାନେ ଆପଣଙ୍କ ସହିତ କରିଛନ୍ତି, ମୁଁ ଠିକ୍ ସେମିତି ସେମାନଙ୍କ ସହିତ କରିବି। ଆପଣ କେବଳ ମତେ ଆପଣଙ୍କ ଘର ପର୍ଯ୍ୟନ୍ତ ନେଇ ଚାଲନ୍ତୁ, ଆଉ ଆଗ ଘଟଣାକୁ ମୁଁ ଦେଖିନେବି।
ଏବେ ପ୍ରତାପ ଚନ୍ଦ୍ର ଶିବାୟକୁ ଦୂରରୁ ହିଁ ନିଜ ଘର ଦେଖେଇଦେଲେ। ଶିବାୟ ଏବେ କାମ ମାଗିବା ବାହାନାରେ ଘର ଭିତରକୁ ଗଲା। ଆଜ୍ଞା, ମୁଁ ଏଠିକି କାମ ମାଗିବାକୁ ଆସିଥିଲି। ମତେ କଣ ଏଠି କିଛି କାମ ମିଳିପାରିବ? ଆଚ୍ଛା, ତାହେଲେ ତମକୁ କାମ କରିବାର ଅଛି। ଏଇ ସେମିତିରେ ବି କୁହ, ତମେ କଣ କଣ କରିପାରିବ? ମତେ ହିସାବ କିତାବ କରିବା ବହୁତ ଭଲ ଭାବରେ ଆସେ। ଆଉ ଆପଣମାନେ ଯଦି ଚାହିଁବେ ମୁଁ ହିସାବ କିତାବ କାମ ସମ୍ଭାଳି ପାରିବି। ଆଚ୍ଛା, ଏତେ ଜଲ୍ଦି ଆମେ ତମକୁ ହିସାବ କିତାବର କାମ ଦେଇଦେବୁ? ବିଲକୁଲ ବି ନୁହେଁ। ପ୍ରଥମେ କିଛି ଦିନ ପର୍ଯ୍ୟନ୍ତ ତମେ କେବଳ ସାଧାରଣ କାମ ହିଁ କରିବ। ତମର ବ୍ୟବହାର ଦେଖିଲା ପରେ ହିଁ ଆମେ ତମକୁ ଆଉ କିଛି କାମ ଦେଇପାରିବୁ। ହଁ ହଁ, କାହିଁକି ନୁହେଁ, ମୁଁ ସେଥିରେ ରାଜି ଅଛି। ଶିବା ଏବେ କିଛି ଦିନ ପର୍ଯ୍ୟନ୍ତ ସେଠାରେ ବିଲକୁଲ ଆରାମରେ କାମ କଲା। ଆଉ ସେମାନଙ୍କର କହିବା ଅନୁସାରେ ଶିବା ସେମାନଙ୍କର ସବୁ କାମ କରିଦେଉଥିଲା। ଧୀରେ ଧୀରେ ଶିବାୟ ସେମାନଙ୍କର ଭରସା ଜିତିବାରେ ସକ୍ଷମ ହେଲା। ତାପରେ ଗୋଟିଏ ଦିନ ସେ ଲୋକ ଶିବାୟକୁ କହିଲା, ଏଇ ଚାଲ, ଠିକ ଅଛି, ତମେ ତ ମତେ ଗୋଟେ ଭଲ ଲୋକ ପରି ଜଣା ପଡୁଛ। ଆମେ ଏବେ ତମକୁ କାମରେ ରଖିବୁ। ଆଉ ଆଜିଠାରୁ ତମେ ହିସାବ କିତାବର ସବୁ କାମ ସମ୍ଭାଳିବ। ଏହା ଶୁଣିକି ଶିବା ବହୁତ ଖୁସି ହେଇଗଲା। ଆଉ ଧୀରେ ଧୀରେ ସେମାନଙ୍କର ସବୁ କାମ ସମ୍ଭାଳିବାରେ ଲାଗିଲା। ଆଉ ଗୋଟିଏ ଦିନ ଶିବାୟ ସେମାନଙ୍କ ଠାରୁ କାଗଜପତ୍ରରେ ଦସ୍ତଖତ ନେବାରେ ସକ୍ଷମ ହେଇଗଲା। ତାପରେ ଶିବାୟ ପ୍ରତାପ ଚନ୍ଦ୍ରକୁ ନିଜ ସାଥିରେ ନେଇ ଆସିଲା। ଆଉ ତା ସହିତ ପୋଲିସକୁ ବି ନିଜ ସାଥିରେ ନେଇ ଆସିଲା। ଡରି ମରିକି ଶେଷରେ ସେ ଗୁଣ୍ଡାମାନଙ୍କୁ ପ୍ରତାପ ଚନ୍ଦ୍ରଙ୍କର ସବୁ ସମ୍ପତ୍ତି ଫେରସ୍ତ କରିବାକୁ ପଡ଼ିଲା। ଆଉ ପୋଲିସ ମଧ୍ୟ ସେମାନଙ୍କୁ ଗିରଫଦାର କରି ଥାନାକୁ ନେଇଗଲା। ପୁଅ, ତମର ବହୁତ ବହୁତ ଧନ୍ୟବାଦ। କେବଳ ତମରି ପାଇଁ ଆଜି ମୁଁ ମୋର ସବୁ କିଛି ଫେରି ପାଇଛି। ଏଥିରେ ଧନ୍ୟବାଦ କହିବା ପାଇଁ କିଛି କଥା ନାହିଁ। ସେମିତିରେ ଆପଣଙ୍କର ପୁଅ କୋଉଠି ଅଛି? ଏବେ ପ୍ରତାପ ଚନ୍ଦ୍ର ଆଉ ଶିବାୟ ଦୁଇଜଣ ମିଶିକି ତାକୁ ଖୋଜିବାରେ ଲାଗି ପଡ଼ିଲେ। ଗୋଟିଏ କୋଠରୀରେ ବନ୍ଦ ପଡ଼ିଥିବା ପ୍ରତାପ ଚନ୍ଦ୍ରଙ୍କ ପୁଅ ମିଳିଗଲା। ଆରେ ରଘୁ, ତୋର କଣ ହେଇଯାଇଛି ରେ? ସେମାନେ ମିଳିମିଶିକି ମୋ ପୁଅକୁ ଏ କଣ କରିଦେଇଛନ୍ତି? ରଘୁର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଥିଲା। ସେ କଥା କହିବାକୁ ଆଉ ଚଲାବୁଲା କରିବାକୁ ମଧ୍ୟ ବହୁତ ଅକ୍ଷମ ହୋଇପଡ଼ିଥିଲା। ସେ ଭଲରେ ହଲିଡୁଲି ମଧ୍ୟ ପାରୁନଥିଲା। ବିଲକୁଲ ଜଡ଼ ପାଲଟି ଯାଇଥିଲା ସେ। ଏବେ ପ୍ରତାପ ଚନ୍ଦ୍ର ନିଜ ପୁଅର ଏପରି ଅବସ୍ଥା ଦେଖିକି ବହୁତ କାନ୍ଦିବାକୁ ଲାଗିଲେ। ଆପଣ ଜମାରୁ ବି କାନ୍ଦନ୍ତୁ ନାହିଁ, ଆପଣଙ୍କ ପୁଅ ବିଲକୁଲ ଠିକ ହେଇଯିବେ। କିଛି ନା କିଛି ରାସ୍ତା ତ ନିଶ୍ଚୟ ଥିବ। ଏତିକି ଶୁଣିକି ପ୍ରତାପ ଚନ୍ଦ୍ର କହିଲେ, ଆରେ ହଁ, ତମେ ବିଲକୁଲ ଠିକ କହିଛ। କିଛି ନା କିଛି ରାସ୍ତା ତ ନିଶ୍ଚୟ ଥିବ। ବହୁତ ବର୍ଷ ପୂର୍ବେ ମୋ ବାପା ଯେତେବେଳେ ବଞ୍ଚିଥିଲେ, ସେତେବେଳେ ସେ ଜଣେ ବୈଦ୍ୟଙ୍କ ପରାମର୍ଶ କ୍ରମେ ଗୋଟିଏ ନାସପାତି ଗଛ ଲଗେଇଥିଲେ। ସେ ଗଛର ନାସପାତି ଫଳ ସବୁ ଗୋଟେ ଗୋଟେ ଯାଦୁଇ ନାସପାତି ଥିଲା। ଆଉ ସେ ଫଳକୁ ଯିଏ ବି ଖାଉଥିଲା ସେ ତୁରନ୍ତ ଠିକ ହେଇଯାଉଥିଲା। ଚାଲ, ସେ ଗଛକୁ ଆମେ ଖୋଜିବା। ହଁ ହଁ, ଚାଲନ୍ତୁ ଦେଖିବା। ଆଉ ଯଦି ସେ ଗୁଣ୍ଡାମାନେ ସେ ଗଛଟିକୁ କାଟି ନଥିବେ, ତାହେଲେ ସେ ଗଛ ଏପର୍ଯ୍ୟନ୍ତ ବି ଥିବ। ଏବେ ଶିବାୟ ପ୍ରତାପ ଚନ୍ଦ୍ରଙ୍କ ପଛେ ପଛେ ଆସିବାକୁ ଲାଗିଲା। ଗୋଟିଏ କୋଣରେ ସେମାନେ ସେ ଗଛଟିକୁ ଦେଖିବାକୁ ପାଇଲେ। ଏଇଟା ହଉଛି ସେ ଯାଦୁଇ ନାସପାତି ଗଛ। ପ୍ରତାପ ଚନ୍ଦ୍ର ତୁରନ୍ତ ଗୋଟିଏ ନାସପାତି ଗଛରୁ ତୋଳି ନେଲେ ଆଉ ତାକୁ ଆଣିକି ନିଜ ପୁଅକୁ ଖୁଆଇ ଦେଲେ। ଏବେ ତାଙ୍କର ପୁଅ ବିଲକୁଲ ସୁସ୍ଥ ହୋଇପଡ଼ିଲା ଆଉ ନିଜ ବାପାଙ୍କୁ କୁଣ୍ଢେଇ ପକେଇଲା। ଏବେ ସବୁ କିଛି ଠିକ ଠାକ ହୋଇସାରିଥିଲା। ଆଚ୍ଛା, ତାହେଲେ ଏବେ ମୁଁ ଯାଉଛି। ଆରେ ନା ନା ପୁଅ, ତମେ କାହିଁକି କୁଆଡେ ଯିବ? ଆଜିଠାରୁ ତମେ ମୋର ବଡ ପୁଅ ହେଇଗଲ। ଆଉ ତମେ ଆଜିଠାରୁ ମୋ ପାଖରେ ହିଁ ରହିବ। ଏବେଠାରୁ ଶିବାୟ ପ୍ରତାପ ଚନ୍ଦ୍ର ଆଉ ତାଙ୍କ ପୁଅ ଖୁସିରେ ଖୁସିରେ ରହିବାକୁ ଲାଗିଲେ।